ସକାଳୁ ସକାଳୁ ମୋ ସହିତ ଗୋଟେ ବଡ଼ ଧରଣର ସ୍କାମ୍ ହେଇଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋ ସହିତ ଆଜି କେମିତି ପ୍ରକାରର ଘଟଣା ଘଟିଛି। ସକାଳୁ ମୁଁ ଉଠି ଦେଖେ ତ ଆମ ଝିଅ ଏଠି ଗୋଳା ଖାଉଛି, ତା ପୁଣି ଫୋନ୍ ଦେଖିକି। କି ଯୁଗ ହେଲା ଲୋ ମା! ବିନା ଫୋନରେ କ'ଣ ଖାଦ୍ୟ ପେଟକୁ ଯିବ? ଖାଦ୍ୟ ବା ପେଟରୁ ବାହାରି ଆସିବ। ଯେହେତୁ ଛୋଟ ଛୁଆ, ସେମାନଙ୍କ ଜିଦି ପୂରଣ କରିବା ହେଉଛି ଆମ ଦାୟିତ୍ୱ। ତେଣୁକରି ଆଜି ତାର ଫରମାଇଶ ଥିଲା ମୋ ଦିଦି ମୋତେ ସଜ କରିଦେବ। ତାକୁ ମୁଁ ଏଠି ସଜ କରିଦେଇ କଳା ପାଉଡର ଲଗେଇଦେଲି ଏବଂ ସେ ଟ୍ୟୁସନ ଯିବା ପାଇଁ ରେଡି ହେଇଗଲା। କ'ଣ ଟିଉସନ ଯିବ? ଟିଉସନ ଯିବା ପୂର୍ବରୁ ତାର ପରା ଶାଶୁଘର କାନ୍ଦଣା ଆରମ୍ଭ ହେଇଗଲାଣି। ତାକୁ କୁରକୁରି ଆଉ ଚକୋଲେଟର ଲୋଭ ଦେଖି ବାପା ତାକୁ ନେଇ ଛାଡ଼ି ଦେଇ ଆସିଲେ। ହେଲେ ମୁଁ ଏବେ ଫ୍ରେଶ ହେଇକି ପଳେଇ ଆସିଲି। ଯେହେତୁ ମୋତେ ଥଣ୍ଡା ଆଉ କାଶ ହେଉଥିଲା, ମମି ମୋତେ କଡ଼କ ବାଲା ଗୋଟେ ଚାହା ଦେଇଥିଲା। ଚାଟିକୁ ପିଇ ସାରିଲା ପରେ ମୋତେ ପ୍ରବଳ ଜୋରେ ଭୋକ ହେଲା। ମୁଁ ଏଠି ପଳେଇ ଆସିଲି ଟିକେ ନା ମଟର ତରକାରୀ ଆଉ ପରଟା ଖାଇବା ପାଇଁ। ଦେନ୍ ମୁଁ ଖାଇସାରିଲା ପରଠାରୁ ହଠାତ୍ ମୋର କଲ୍ ଆସିଲା, ମୋର ଗୋଟେ ପାର୍ସଲ ଆସିଛି। ମୁଁ ପାର୍ସଲଟାକୁ ରିସିଭ୍ କରି ଆଣି ଅନବକ୍ସିଂ କଲି। ଫାଇନାଲି ମୁଁ ଅନବକ୍ସିଂ କଲା ପରେ ତା ଭିତରୁ ଖାଲି ପେପର ହିଁ ବାହାରିଲା। ଆପଣମାନେ କୁହନ୍ତୁ, ମୋ ସହିତ ଗୋଟେ ସ୍କାମ୍ ହେଇଛି ନା ହେଇନି? ସାଙ୍ଗମାନେ, ପାର୍ସଲ ବାଲା ମୋତେ ଠିକ୍ ପାର୍ସଲ ଦେଇଛି। ମୁଁ ଆପଣଙ୍କ ସହିତ ଟିକେ ପ୍ରାଙ୍କ କରିଥିଲି ନା ଆଉ। ପାର୍ସଲଟି ବହୁତ ସୁନ୍ଦର ଆଉ ଇଫେକ୍ଟିଭ ଥିଲା। ଡନ୍ ରକର 10% ନାଇସିନାମାଇଡ୍ ଫେସ୍ ସେରମ୍, ଆଉ ଗୋଟେ ଥିଲା ଅଲ୍ଟ୍ରା ଭାଓଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍। ମୁଁ ୟାକୁ ଦିନକୁ 2 ଟାଇମ୍ ୟୁଜ୍ କରୁଛି। ଆପଣମାନେ ମଧ୍ୟ ଯଦି ଚାହିଁବେ purple.com ରୁ ଆଣିପାରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।